ଏଥର ସଣ୍ଡେ ଷ୍ଟାର୍ଡେରେ ଅଭିନେତା ପାର୍ଥ ସାରଥିରା। ପାର୍ଥଙ୍କ ରିଅଲ ଲାଇଫ ଏବଂ ରିଅଲ ଲାଇଫ ବିଷୟରେ ଜାଣିବା ଏବଂ ଶୁଣିବା କିଛି ସୁପର ହିଟ୍ ଡାଇଲଗ। ଚାଲ ତୋଳି ନେବା ସମୟର ଶାଖାରୁ କିଛି ଓଦା ସରସର ମୁହୂର୍ତ୍ତ, ଯେଉଁଠି ତମେ ଥିବ ମୋ ସଂକ୍ଷିପ୍ତ ସ୍ୱପ୍ନର ଛାଇରେ, ମୋ ଭାବନାର ସବୁ ସୁଅ ସବୁ ଚେତନାରେ, ତମେ ଥିବ ମୋ ଦିନର ଗଳ୍ପରେ ଆଉ ରାତିର କବିତାରେ। ଆମ ସହ ଦେଖନ୍ତୁ ସନ୍ଧ୍ୟା 6:12 ଧଉଳି ଏକ୍ସପ୍ରେସରେ।